ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବିଷୟରେ କିଛି ଟିପ୍ସ ଦେବି। ଆପଣ କିପରି ଜାଣିବେ ଯେ ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ହେଇପାରିଥାଏ? ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବା ଦ୍ୱାରା କିଛି କମୁନଥିବ, ଯଦି ଆପଣଙ୍କ ଆଖିକୁ ଅନ୍ଧାର ଦେଖାଯାଉଥିବ, ରାତିରେ ଭଲ ଭାବରେ ନିଦ ହେଉନଥିବ, ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଥିବ ବା ନିଶ୍ୱାସ ନେବାରେ ଆପଣଙ୍କୁ ଯଦି କଷ୍ଟ ଲାଗୁଥିବ, ତେବେ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ବ୍ଲଡ଼ ପ୍ରେସର ମାପି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ଥାଇପାରେ ବୋଲି ଆପଣ ଜାଣିପାରିବେ। ତେଣୁ କେମିତି ଜାଣିବେ ଯେ ଆପଣଙ୍କର କେଉଁ ରେଞ୍ଜରେ ରହିଲେ ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି ବୋଲି ଜାଣିବେ? ଆମର ନର୍ମାଲ ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ସିଷ୍ଟୋଲିକ୍ 120, ଡାଏଷ୍ଟୋଲିକ୍ 80 ରହେ, ତାହେଲେ ଆମର ତାକୁ ଆମେ ନର୍ମାଲ ରେଞ୍ଜ ବା ନର୍ମାଲ ବ୍ଲଡ଼ ପ୍ରେସର ବୋଲି କହିଥାଉ। ଯଦି 120ରୁ ଅଧିକା, 140ରୁ କମ୍ ସିଷ୍ଟୋଲିକ୍, ଡାଏଷ୍ଟୋଲିକ୍ ଯଦି ଆପଣଙ୍କର 80ରୁ 90 ଭିତରେ ଥାଏ, ତାକୁ ଆମେ ପ୍ରି ହାଇପର ଟେନସନ୍ କହିଥାଉ। ଯଦି ଆପଣଙ୍କର 140/90ରୁ ଅଧିକା ରହିଲା ବ୍ଲଡ଼ ପ୍ରେସର, ତେବେ ଆମେ ତାକୁ ହାଇପର ଟେନସନ୍ ବୋଲି କହିଥାଉ। ଯଦି ଆପଣଙ୍କର ହାଇପର ଟେନସନ୍ ଥାଏ, ତେବେ ଆପଣ କେଉଁ କେଉଁ ଖାଦ୍ୟ ଆଭଏଡ଼ କରିବେ? ଆପଣ ଲୁଣ ବିଲକୁଲ ଖାଇବେ ନାହିଁ। ଆପଣ ତେଲ ଜାତୀୟ ଜିନିଷ ବା ବାହାରରେ ମିଳୁଥିବା ବଜାରର ତେଲ ମସଲା ଜିନିଷ ଖାଇବେ ନାହିଁ। ଆପଣ ଦିନକୁ ଅଧଘଣ୍ଟା ଏକ୍ସରସାଇଜ୍ କରିବେ। ମିନିମମ୍ ସପ୍ତାହରେ 5 ଦିନ ଏକ୍ସରସାଇଜ୍ ବା 150 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ରାତିରେ ଭଲ ଭାବରେ ନିଦ୍ରା ଯାଆନ୍ତୁ। ବେଶୀ ରାତି ଯାକେ ଚେଇଁବା ବା ମୋବାଇଲ ଦେଖନ୍ତୁ ନାହିଁ। ରାତିରେ ଆପଣ ପ୍ରାୟ ପାଖାପାଖି 10ଟାରେ ଶୋଇ ଯାଆନ୍ତୁ, 8ଟାରେ ଡିନର୍ ନିଅନ୍ତୁ ଏବଂ ମର୍ଣ୍ଣିଂରେ ଜଲ୍ଦି ଉଠି 5ଟା ବା 6ଟାରେ ଉଠିକିରି ୱାକିଂ କରିବା ପାଇଁ ବା ଏକ୍ସରସାଇଜ୍ କରିବା ପାଇଁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର କିଛି ମାତ୍ରାରେ ବ୍ଲଡ଼ ପ୍ରେସର କମିଯାଇପାରେ। ମୁଁ ରହୁଛି। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବିଷୟରେ କିଛି ଟିପ୍ସ ଦେବି। ଆପଣ କିପରି ଜାଣିବେ ଯେ ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ହେଇପାରିଥାଏ? ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବା ଦ୍ୱାରା କିଛି କମୁନଥିବ, ଯଦି ଆପଣଙ୍କ ଆଖିକୁ ଅନ୍ଧାର ଦେଖାଯାଉଥିବ, ରାତିରେ ଭଲ ଭାବରେ ନିଦ ହେଉନଥିବ, ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଥିବ ବା ନିଶ୍ୱାସ ନେବାରେ ଆପଣଙ୍କୁ ଯଦି କଷ୍ଟ ଲାଗୁଥିବ, ତେବେ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ବ୍ଲଡ଼ ପ୍ରେସର ମାପି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ଥାଇପାରେ ବୋଲି ଆପଣ ଜାଣିପାରିବେ। ତେଣୁ କେମିତି ଜାଣିବେ ଯେ ଆପଣଙ୍କର କେଉଁ ରେଞ୍ଜରେ ରହିଲେ ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି ବୋଲି ଜାଣିବେ? ଆମର ନର୍ମାଲ ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ସିଷ୍ଟୋଲିକ୍ 120, ଡାଏ।